Hirsoda is a small village located under Thuapadi Gram Panchayat, comprising a total of 47 households. Agriculture is the primary source of livelihood for most families in the village. The existing cropping pattern is largely dominated by eucalyptus plantation and cotton cultivation, which reflects a shift towards commercially oriented and input-intensive farming practices. ଏବେ ଆମେ କୋବି ଲଗାଉଛୁ, କୋବି ମଝିରେ ମୂଳା ଲଗାଉଛୁ, ତାପରେ କଲରା ମାଳ ହେଇକରି ଗଲା, ତା ତଳେ ପୁଣି ଲଗାଉଛୁ ପିଆଜ। ଏଇଠି 2 ଏକର ଅଛି। ଆମେ ପିଲା ଜିଲ୍ଲା 4-5 ଜଣ ସେମିତି କାମରେ କଟୁଛୁ। 12 ମାସ ଯାକ ଆମେ ଏମିତି ବର୍ଷକୁ 3 ଥର ଗୋଟେ ଜମିରେ 3 ଥର ଚାଷ କରୁଛୁ। ବିକିଲା ପରେ ସେ ପଇସା ଅଧା ବଳକା ହେଲା ପରେ ଆମେ ସେ ପାୱାର ଟିଲରରେ ଲଗାଉଛୁ, ନହେଲେ ଏଇଠି ମେଡ଼ିସିନ ଯାକ ଲଗାଉଛୁ। ଖତ ବି ଗୋଟେ ମେଡ଼ିସିନ କି ନାହିଁ, ସେଟା ବି ମେଡ଼ିସିନ କା। ଖତ ପକେଇଲା ପରେ ହିଁ ଗଛ ଉର୍ବର ହବ। ଗଛ ଉର୍ବର ହେଲେ ଏକା ଫଳ ଧରିବ ନା। ଗାଁର ଲୋକ ସମସ୍ତେ କପା ଲଗାଉଛନ୍ତି, ହେଲେ ଆମେ କପା ଲଗାଉନୁ କା। କପା ଲଗେଇଲେ ନାହିଁ କି ଆମକୁ ପରିଶ୍ରମ ଅଧିକ ହେଇଛି। ଆମର ପନିପରିବାରେ ଏକା ବର୍ଷେ ଚାଷ କଲା ବେଳକୁ ଆମକୁ ଅଣ୍ଟା ବତା ମୁଣ୍ଡ ବତା ବାହାରୁଛି। ସେଟା ପାଇଁ ବୋଲ କରି ଆମେ କପା ଲଗାଉନୁ। ବାହାରେ ମେଡ଼ିସିନ ଆମେ ୟୁଜ୍ କରୁନୁ। ବାହାରେ ମେଡ଼ିସିନ ଆଣିଲେ ନାହିଁ କି ମାଟି ଖରାପ ହବ। ମାଟି ଖରାପ ହେଲେ ନାହିଁ କି ଗଛ ଉର୍ବର ହବ ନାହିଁ। ଗଛ ଲଗେଇଲେ ବି ଗଛ ମରିଯିବ, ଫଳ ଧରିକି ବି ମରିବ। ସେଟା ପାଇଁ ବୋଲ କରି ଆମେ ବାହାରେ ମେଡ଼ିସିନ ୟୁଜ୍ କରିବୁ ନାହିଁ କି କପା ଲଗେଇବୁ ନାହିଁ। ଆମେ ଘରେ ଯେତିକି ଆମର ପନିପରିବା ଚାଷରେ ଏକା ଆମର ବର୍ଷ ହେଇଯାଉଛି।